ଚିତ୍ରିତ ମାଟିହାଣ୍ଡି ଉପରେ ଢଙ୍କା ଯାଇଛି ଲାଲ କପଡ଼ା। ହାଣ୍ଡି ଭିତରେ ରହିଛି ଏକଦା ଘରେ ଘରେ ବହୁଳ ବ୍ୟବହୃତ ଅନେକଙ୍କ ପ୍ରିୟ କଣ୍ଟି ଗୁଡ଼। ଥାକ ଥାକ ହୋଇ ରହିଥିବା ଟିଣ ଡବା ଗୁଡ଼ିକରେ ମଧ୍ୟ ଏହି ଗୁଡ଼ ଭର୍ତ୍ତି କରାଯାଇ ବଜାର ପ୍ରବେଶକୁ ଅପେକ୍ଷା କରାଯାଇଛି। ଆଖୁ ଚାଷ ପାଇଁ ପ୍ରସିଦ୍ଧ ଗଞ୍ଜାମ ଜିଲ୍ଲା ଆସିକା ଗାଙ୍ଗପୁର ଅଞ୍ଚଳର ଏଭଳି କଣ୍ଟି ଗୁଡ଼ ଉତ୍ପାଦନ କରି ଚର୍ଚ୍ଚାକୁ ଆସିଛନ୍ତି ଗୃହଲକ୍ଷ୍ମୀ ସ୍ୱୟଂ ସହାୟକ ଦଳର ସଦସ୍ୟମାନେ। ଦଳର 39 ଜଣ ସଦସ୍ୟା ଏଭଳି ବ୍ୟବସାୟରେ ଏବେ ପାଦ ଥାପିଛନ୍ତି। ଏ ଅଞ୍ଚଳ ଆଖୁ ଚାଷ ପାଇଁ ପ୍ରସିଦ୍ଧ, ତେଣୁ ମହିଳା ଦଳ ବୁଦ୍ଧି ଖଟାଇ ଚାଷୀଙ୍କଠାରୁ ଆଖୁ କିଣି ଆରମ୍ଭ କରିଛନ୍ତି ଗୁଡ଼ ଉତ୍ପାଦନ ଜରିଆରେ ଆତ୍ମନିର୍ଭରତାର ଯାତ୍ରା। ଏଭଳି ବ୍ୟବସାୟ ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ 2,04,000 ଟଙ୍କାର ଆର୍ଥିକ ସହାୟତା ମିଳିଛି। ଗତ ମାସକ ମଧ୍ୟରେ ଆମେ 50 ଟନ୍ ଆଖୁ କିଣି ସେଥିରୁ 6 ଟନ୍ ଗୁଡ଼ ଉତ୍ପାଦନ କରିଛୁ। ଟନ୍ ପିଛା ଆମକୁ 4,000 ଟଙ୍କା ଲାଭ ମିଳିଛି ବୋଲି କହିଛନ୍ତି ଦଳର ପ୍ରମୁଖ କର୍ମକର୍ତ୍ତା। ଓଡ଼ିଶା ଜୀବିକା ମିଶନ ଓ ମିଶନ ଶକ୍ତି ଓର୍ମା ତରଫରୁ ଆମକୁ ସାହାଯ୍ୟର ହାତ ବଢ଼ାଇଛନ୍ତି ଓ PTDRDA ଆମକୁ ଆର୍ଥିକ ସହାୟତା ପ୍ରଦାନ କରିଥିବା ଯୋଗୁଁ ଆଜି ଆମେ ଏ ସ୍ଥାନରେ ପହଞ୍ଚି ପାରିଛୁ। ଆମକୁ ଆର୍ଥିକ ରାଶି 2,04,000। ମହିଳାମାନେ ମଧ୍ୟ ସେମାନେ ତାଙ୍କର ସବୁ ଆମର ଗୋଟେ ପାଳି କରାଯାଇଛି ଆଉ ସମସ୍ତେ ମହିଳା ଯେଉଁମାନେ ସଭ୍ୟ ଅଛନ୍ତି ସେମାନେ ଆସି ତାଙ୍କର ପ୍ରତିଦିନ ପାଳିରେ କାମ କରୁଛନ୍ତି ଆଉ ଆମର ଆଖୁରୁ ଗୁଡ଼ ବାହାର କରୁଛନ୍ତି। ଏହି ଗୋଷ୍ଠୀରେ ଆମେ 39 ଜଣ ସଦସ୍ୟ ମହିଳା ସଦସ୍ୟ ଅଛୁ। ଚାଷ ସରିଗଲେ ତ ଆଉ କିଛି ହେବନି ନା, ଅବଶିଷ୍ଟ ଗୁଡ଼ ଆମେ ସଞ୍ଚୟ କରି ରଖିଥିବୁ। ଆମେ ଏଇ ଗ୍ରାମରେ ରାଶି ଆଉ ଚିନାବାଦାମ ବି ଚାଷ କରୁଛନ୍ତି। ସେଇ ଚିନାବାଦାମରେ ଆମେ ଲଡ଼ୁ କରିପାରିବୁ ଆଉ ରାଶି ଲଡ଼ୁ କରିପାରିବୁ, ଆଡ଼ିଶା ପିଠା ବି କରିପାରିବୁ। ଯଦି ସରକାରଙ୍କ ସହାୟତା ଯଦି ମିଳିବ ଆମକୁ ଟ୍ରେନିଂ ଦେଇପାରିବେ ତାହେଲେ ଆମେ କେକ୍ ଆଉ ଚକୋଲେଟ୍ ବି ଆମେ କରିପାରିବୁ। ଏହି କାମ ଦ୍ୱାରା ଆମେ ବହୁତ ଖୁସି ଅଛୁ। ଘରୁ ବାହାରକୁ ପଦାକୁ ବାହାରି ପାରୁଥିଲୁ, ଏବେ ବାହାରକୁ ଆସି ଏସବୁ କାମ କରି ଆମକୁ ବହୁତ ଖୁସି ଅଛୁ। ଗୋଟେ ଟନ୍ ଆଖୁରେ ଆମକୁ 4,000 ଟଙ୍କା ଲାଭ ଅଛି। କିଛି ଗୁଡ଼ା ବିକୁ, କିଛି ବଳକା ରଖି ରାଶି ଲଡ଼ୁ, ଆଡ଼ିଶା ପିଠା ଏବଂ ଚିନାବାଦାମ ଚକୋଲେଟ୍ ଏଯାକ ସବୁ ବନେଇବୁ। ସରକାର ଯଦି ଆମକୁ ଆଉ କିଛି ସାହାଯ୍ୟ ହାତ ବଢ଼ାଇବେ ଆମେ ବହୁତ କାମ ଆଗକୁ ପ୍ରସ୍ତାବ କରିପାରିବୁ। ବିଡ଼ା ବିଡ଼ା ହୋଇ ରଖାଯାଇଛି ଆଖୁ। ଆଖୁ ଗୁଡ଼ିକରୁ ମେସିନ୍ ସାହାଯ୍ୟରେ ନିଷ୍କାସିତ ହେଉଛି ରସ। ସଂଗୃହିତ ରସକୁ ବଡ଼ ବଡ଼ ପାତ୍ରରେ ଢାଳି ତିଆରି ହୋଇଥିବା ସ୍ୱତନ୍ତ୍ର ଚୁଲିରେ ଫୁଟା ଯାଉଛି। ମିଠା ବାସ୍ନାରେ ମହକିତ ହୋଇଉଠିଛି ପରିବେଶ। ଆଖୁ ରସରୁ କଣ୍ଟି ଗୁଡ଼ ତିଆରି କରିବାର ପରମ୍ପରାକୁ ପୁଣି ଥରେ ଆରମ୍ଭ କରିଛନ୍ତି ଏହି ମହିଳା ଦଳ। ଏଥିପାଇଁ ସମସ୍ତଙ୍କ ମନରେ ଉତ୍ସାହ। ମାଆମାନେ ପାଳି କରି ବାଣ୍ଟି ନେଇଛନ୍ତି ଦାୟିତ୍ୱ। କିଏ ଚୁଲି ନିକଟରେ ବସି ଜାଳ ଦେବ ତ ଓ ଆଉ କିଏ ଆଖୁ ପେଡ଼ିବା କାମ କରିବେ ତାହା ଉପରେ ବିତରିତ କରାଯାଇଛି। ଏହି ଅଞ୍ଚଳରେ ବାଦାମ ରାଶି ଅମଳ ହେଉଥିବାରୁ ଭବିଷ୍ୟତରେ ରାଶି ଲଡ଼ୁ ଓ ବାଦାମ ଲଡ଼ୁ ଉତ୍ପାଦିତ କରାଯିବ ବୋଲି କହିଛନ୍ତି ସରପଞ୍ଚ। ଏକଦା ଚାହିଦା ଥିବା କଣ୍ଟିଗୁଡ଼ ପୁଣି ଥରେ ଭଲ ବଜାର ପାଇବ ବୋଲି ସେ ଆଶା ବ୍ୟକ୍ତ କରିଛନ୍ତି। ପ୍ରକଳ୍ପ ରାଶି ଆମକୁ 2,04,000 ଟଙ୍କା ଦେଇଛନ୍ତି, ସେ ମାଧ୍ୟମରେ ଆମେ ଆଗକୁ ବଢ଼ିଲୁ ଆଉ ନିଜେ ନିଜେ କିଛି ଆଉ APD ସାର୍ ସମସ୍ତେ ସହଯୋଗରେ ଏଇ ଜିନିଷଟା ହୋଇପାରିଛି ଆଉ ଆମର ଅଞ୍ଚଳର ଚାଷୀମାନେ ଆଖୁ ଚାଷୀମାନେ ବହୁତ ଖୁସି ଅଛନ୍ତି ଆଉ ତା ବଦଳରେ ଏବେ ଯେଉଁ ଆଖୁ ଆମର ରହିଗଲା ଏବେ କେତେ ଅସୁବିଧା ତାଙ୍କେ ସମ୍ମୁଖୀନ ହୋଇଥାନ୍ତେ, ଅସୁବିଧାର ସମ୍ମୁଖୀନ ହୋଇଥାନ୍ତେ, କିନ୍ତୁ ବର୍ତ୍ତମାନ ଆମର ଏ ଜିନିଷଟା ଥିବା ଯୋଗୁଁ ଆଜି ସେମାନେ ଆମର ଏଠାକୁ ଆଖୁ ଦେଇକି ତାଙ୍କେ ଉପକୃତ ହେବେ, ତାଙ୍କେ ନଷ୍ଟି ଆଉ ତାଙ୍କର ଚାଷୀର ଆଉ କିଛି ନଷ୍ଟି ହେବନି। ଏଥିରେ ଆମକୁ ଆହୁରି ସହଯୋଗ ଦରକାର ସରକାରଙ୍କର, କାହିଁକିନା ଏଠି ଗୋଟେ ଲାଟ୍ରିନ୍ ଦରକାର ଆମ ପାଇଁ, ତାପରେ ଆମର ଏଠି ଗୋଟେ ଅସ୍ଥାୟୀ ଗୃହ ହେଇଛି, ତା ପାଇଁ ବୋଲି କିଛି ପ୍ରୋତ୍ସାହନ ରାଶି ଦରକାର ଆଉ ଆମକୁ ଆଉ ଗୋଟେ ବଡ଼ ଚୁଲି ଦରକାର। ଚୁଲିର ପରିମାଣ ବି କମିଯାଉଛି, 2 ଚୁଲିରେ ହେଇପାରୁନି। ଘର ଭିତରେ ନିଜକୁ ସୀମିତ କରିଥିବା ମହିଳା ନିଜ ପ୍ରୟାସରେ ସଫଳ ଉଦ୍ୟୋଗ ଯେ ପରିଚାଳନା କରିପାରିବେ ଏହା ଗୃହଲକ୍ଷ୍ମୀ ସ୍ୱୟଂ ସହାୟକ ଦଳର ଗୁଡ଼ କାରଖାନା ଦେଖିଲେ ବିଶ୍ୱାସ କରିହେଉଛି। ଗଞ୍ଜାମ ଆସିକାରୁ କିରୋଚନ୍ଦ୍ର ବେହେରାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।